ଏପଟେ ପୁରୀ ବଡ଼ଦାଣ୍ଡରେ ଗତକାଲି ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ମୃତକ ହେଉଛନ୍ତି ବ୍ରହ୍ମଗିରି ମାଟୁକୁଳି ଅଞ୍ଚଳର ୱାର୍ଡ ମେମ୍ବର ସୁରେନ୍ଦ୍ର କୁମାର ରଣସିଂ। ସେ ଗତକାଲି ବଡ଼ଦାଣ୍ଡରେ ଯାଉଥିବା ବେଳେ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ତଳେ ପଡ଼ିଯାଇଥିଲେ। ସାହାଯ୍ୟ ପାଇଁ ଡାକିଥିଲେ ବି କେହି ସହାୟତା କରିନଥିଲେ। ବିଳମ୍ବରେ ତିନି ଜଣ ଯୁବତୀ ତାଙ୍କୁ ଉଦ୍ଧାର କରି ପୁରୀ ସଦର ମେଡିକାଲରେ ଭର୍ତ୍ତି କରିଥିଲେ, କିନ୍ତୁ ସେତେବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁରେନ୍ଦ୍ର ଅଂଶୁଘାତରେ ପ୍ରାଣ ହରାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଡାକ୍ତର କହିଛନ୍ତି।